ସେ ପିଲା କଣ ପାଇଁ ଦେଲା, କଣ ପାଇଁ ଯାଇଥିଲା, କଣ ପାଇଁ ଦେଲା, ସେଇଟା ଗୋଟେ ବଡ କଥା ଯେ ପାସ୍ ତ ନିଶ୍ଚୟ ନେଇକି ଯାଇଥିବ ଜଣଙ୍କ ଠାରୁ, ପାସ୍ ନଦେଲେ ତ ସେ ଯାଇପାରିବନି, ଭିତରକୁ ପ୍ରବେଶ କରିପାରିବ ନାହିଁ, ଏ ବିଷୟରେ ସ୍କ୍ରୁଟିନି ହବା ଦରକାର। କିନ୍ତୁ ତାର ମାନସିକ ସ୍ଥିତି ଭଲ ଥିଲା କି ନାହିଁ ସେଇଟା ମଧ୍ୟ ଦେଖିବା ଦରକାର। କାହିଁକି ସେ ଗୋଟିଏ ପିଲା କଣ ପାଇଁ ଦେଇବ, କଣ ପାଇଁ କଣ କୋଉ କାରଣ ଲାଗି ସେ ଦେଇବ, ଏବଂ ସେ ଯେତେବେଳେ ଗୋଟେ ପାସ୍ ଧରିକି ଆସିଥିଲା, ଭିତରେ ପ୍ରବେଶ କରିଥିଲା, ପ୍ରବେଶ କରିକିରି ଲୋକସଭା ଭିତରକୁ ଡେଇଁଲା, କଣ ପାଇଁ ଦେଇବ, କିଛି ଗୋଟେ କାରଣ ଥିବା ଦରକାର। ଏବଂ ତା ପାଖରେ ତ କିଛି ଅସ୍ତ୍ର ନଥିଲା ଏବଂ ସେମିତି କିଛି ନଥିଲା, ତେଣୁ ସେ ଯୋଡ଼ିଏ କାରଣ ହେଇପାରେ। ମୁଁ ଭାବୁଛି ଯୋଡ଼ିଏ କାରଣ ହେଇପାରେ, ଗୋଟିଏ କାରଣ ହେଲା ତାର ମାନସିକ ସ୍ଥିତି ଭଲ ନଥିବ, ସେ ମାନସିକ ସ୍ତରରେ ସନ୍ତୁଳନ ନଥିବ, ସେ ଗୋଟିଏ କାରଣ ହେଇପାରେ। ଆଉ ଗୋଟିଏ କାରଣ ହେଇପାରେ ବ୍ରାହ୍ମଣ ଆଜିକାଲି ଗୋଟେ ପିଲାମାନେ ଯେ ଆମେ ଆମ ନାଁ ବାହାରିବ, ଆମେ ପେପରରେ ଆସିବ, ସମାଜପତ୍ର ଆସିବ, ଏଥିପାଇଁ ମଧ୍ୟ ତା କେତେ ଗୁଡାକ ଥାନ୍ତି, ସେମାନେ ମଧ୍ୟ ବାହାଦୁର ଦେଖେଇକିରି ଏସବୁ କାମ କରିପାରିଥାନ୍ତି। ମୁଁ ଭାବୁଛି ଏହା ଛଡ଼ା ଆଉ କିଛି ଯୋଡ଼ ତାକୁ ଧରିକିରି ଉପଯୁକ୍ତ ଇଏ ହେବା ଦରକାର, ତାକୁ ପଚରା ପଚରି କରିବା ଦରକାର, ପଚରା ପଚରି ତାକୁ ବୁଝିବା ଦରକାର କ'ଣ ପାଇଁ। ମୁଁ ଭାବୁଛି ଏଇ ଦୁଇଟା କାରଣ ଛଡ଼ା ଆଉ ତୃତୀୟ କାରଣ କିଛି ବତାଇ ପାରେ, ସେ କୌଣସି କାରଣ ଯେ କାହାକୁ ମାରିବ କି କ'ଣ କରିବ ଏ କଥା ନୁହଁ। ଯେହେତୁ ଏହା ନୂଆ ସଂସଦ ଭବନ ସାର୍, କିନ୍ତୁ ଏପଟେ ଦେଖନ୍ତୁ ଆମ ପ୍ରତିନିଧି ଯେମିତି ବି କିଛି ସମୟ ଆଗରୁ ସୂଚନା ବି ଦେଉଥିଲେ, ଏକ ହଳଦିଆ ରଙ୍ଗ ବି ସେ ଉଡ଼ାଉଥିଲେ। ଯେହେତୁ 2001ରେ ହୋଇଥିବା ସଂସଦ ଆତଙ୍କବାଦୀ ଆକ୍ରମଣକୁ ଆଜି 22 ବର୍ଷ ପୁରୁଛି, ତେଣୁ ସେ ହୁଏତ ସେମିତି ମନରେ କିଛି ରଖିଥାଇ ପାରନ୍ତି, ଏହାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କଣ ପାଇଁ ସେ ଆତଙ୍କବାଦୀ କଥା ଗୋଟେ କଥା, ସେମାନେ ଆସିଲେ ଆତଙ୍କବାଦୀ ମାନେ ଡିଟରମିନ୍ ହେଇ ଆସନ୍ତି ଯେ ଆମେ ଗୋଟେ କାର୍ଯ୍ୟ କରିବୁ କି କଣ କରିବୁ। କିନ୍ତୁ ଇଏ ପିଲା ତ ସେପରେ କିଛି ନାହିଁ, ସେ ଇଏ ତା ସେ ଆତଙ୍କବାଦୀଙ୍କ ସେ ତ ଗୋଷ୍ଠୀ ନୁହଁ, କୌଣସି ପ୍ରକାର ତା ପାଖେ ଅସ୍ତ୍ରଶସ୍ତ୍ର ନାହିଁ, କିଛି ନାହିଁ, ସେ କାହିଁକି ଏମିତି ଗୋଟେ କାମ କରିବ। ତେଣୁ ମୁଁ ଭାବୁଛି ହେଇପାରେ ଯେ ସେ ଯଦି ତାର ମାନସିକ ସ୍ତରରେ ଥାଏ, ଏମିତି ଗୋଟିଏ ଘଟଣା କରିକିରି ମୋ ଲାଇଫ୍ ଲାଇଟ୍ କି ଆସିବି, ସମାଜପତ୍ର ଲାଇଫ୍ ଲାଇଟ୍ କି ଆସିବି, ଏସବୁ କଥା କ'ଣ ଥାଇପାରେ। କିନ୍ତୁ ମୁଁ ଭାବୁଛି ତାର ମାନସିକ ଇଏ ଥିବ, କ'ଣ ତାର ମାନସିକ ସ୍ତରରେ ତାର ପ୍ରୋବ୍ଲେମ୍ ଥାଇପାରେ। ଆଜ୍ଞା, କିନ୍ତୁ ତାର ପୋଷାକକୁ ଦେଖିଲେ ଲାଗୁନି ଯେ ସେ ସେମିତି ତାର ମାନସିକ ସନ୍ତୁଳନ ଖରାପ ଥିବ ବୋଲି ସାର୍। କିନ୍ତୁ ଦ୍ୱିତୀୟ କଥାରେ ଯେମିତି ଆପଣ କହିଲେ ଯେ ସିଏ ହୁଏତ ଟିକେ ପ୍ରଶଂସା ପାଇବା ପାଇଁ ବା ଲୋକ ଲୋଚନକୁ ଆସିବା ପାଇଁ ବା ଗଣମାଧ୍ୟମରେ ବାହାରିବା ପାଇଁ ହୁଏତ ଏମିତି ଏକ କାମ କରିଥାଇ ପାରନ୍ତି, କିନ୍ତୁ ଏମିତି ବି ଏହାକୁ ବି ନଜରଅନ୍ଦାଜ କରିଦିଆଯାଇ ନପାରେ ଯେ ହୁଏତ ତାଙ୍କର ସେମିତି ମନରେ କିଛି ରହିଥିବ ଯେ ବା ଯେଉଁ ଏମ୍ପିଙ୍କ ପାସ୍ ନେଇ ସେ ଭିତରକୁ ଆସିଛନ୍ତି, କେଉଁ ଉଦ୍ଦେଶ୍ୟ ରଖି ସେ ଆସିଥିଲେ, ତାଙ୍କର ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ତାହା ମଧ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ। ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ, ସେଥିପାଇଁ ସାର୍ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।